ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସେ ଏବେ ପର୍ଯ୍ୟନ୍ତ ଶିକ୍ଷିତ କର୍ମୀ ରଖିନି। ଯେଉଁ ବଛା ବଛା କର୍ମୀମାନେ ଅଛନ୍ତି ସେମାନେ ବି ଅଶିକ୍ଷିତ, କାରଣ ସେମାନେ ଜାଣିପାରୁନାହାନ୍ତି ଭୋଟ କେମିତି ଦିଆଯିବ। ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ଭୋଟ ଦେବା ଜାଣିଛନ୍ତି ତାଙ୍କୁ ଭୋଟ ଦେବାର ଅଧିକାର ଦେଉନାହାନ୍ତି। କଂଗ୍ରେସରେ ଶିକ୍ଷିତଙ୍କ ସଂଖ୍ୟା କମ୍ ବା ଅଶିକ୍ଷିତଙ୍କ ସଂଖ୍ୟା ଅଧିକ ବୋଲି ଆମେ ଏଥିପାଇଁ କହୁଛୁ। କଂଗ୍ରେସର ସଭାପତି ନିର୍ବାଚନ ପ୍ରସଙ୍ଗକୁ ଦେଖିଲେ ଏହା ସ୍ପଷ୍ଟ ହୋଇଯାଉଛି। କଂଗ୍ରେସ ସଭାପତି ପାଇଁ ଦୁଇ ଦିନ ତଳେ ମତଦାନ ହେଲା। ମତଦାନ ହେଲା ପରେ ଗତକାଲି ଫଳାଫଳ ବାହାରିଲା। ସେତେବେଳେ ଜଣାପଡ଼ିଲା ଯେ 9500 କର୍ମୀ ଓ ନେତା ଭୋଟ ଦେଇଛନ୍ତି, ସେଥିରୁ 416 ଭୋଟ ନାକଚ ହୋଇଯାଇଛି। ଦେଖିବାକୁ ଗଲେ ପ୍ରାୟ 5% ଭୋଟ ନାକଚ ହୋଇଯାଇଛି, ଅର୍ଥାତ୍ ସେମାନେ ଭୋଟ କେମିତି ଦିଅନ୍ତି ତାହା ଜାଣିନାହାନ୍ତି। ଏମିତି ନେତା ବି କଂଗ୍ରେସରେ ଅଛନ୍ତି। ଆଉ କଂଗ୍ରେସର ସମ୍ବିଧାନକୁ ଯଦି ଦେଖିବା, ଏଥିରେ କେଉଁ ନେତାମାନେ ଭୋଟ ଦିଅନ୍ତି ସେ ନିଷ୍ପତ୍ତି ନିଅନ୍ତି ପିସିସିର ସ୍ୱତନ୍ତ୍ର କମିଟି। ସେମାନେ ବଛା ବଛା ଲୋକଙ୍କୁ ବାଛିଥାନ୍ତି, ଜ୍ଞାନୀ ଗୁଣୀ ଯେଉଁମାନଙ୍କର ବେଶ ଅବଦାନ ଅଛି। ଯଦି ବଛା ଯାଇଥିବା ଜ୍ଞାନୀଗୁଣୀ ଭିତରେ ଏତେ ବିଜ୍ଞାନୀ ଅଛନ୍ତି ତାହେଲେ କଂଗ୍ରେସ କି ଦଳ? ତାହେଲେ ଜ୍ଞାନୀଗୁଣୀ ଯେଉଁମାନେ ବଛା ନ ହୋଇଛନ୍ତି ଆହୁରି କେତେ କ'ଣ ଥିବେ? ଇଏ ହେଉଛି ଗୋଟିଏ ପ୍ରସଙ୍ଗ। କଂଗ୍ରେସ ତାର ସଭାପତି ନିର୍ବାଚନରେ ସ୍ପଷ୍ଟ କରିଦେଲା ଯେ 416 ଜଣ ବଛା ବଛା ନେତା ଏମିତି ଅଛନ୍ତି ଯେଉଁମାନେ ଭୋଟ ଦେବା ଜାଣିନାହାନ୍ତି। ଆଉ ସେମାନେ ଯଦି ନିର୍ବାଚିତ ହୁଅନ୍ତି ବା କୌଣସି ପଦବୀରେ ବସନ୍ତି, ରାଜ୍ୟ ତଥା ଦେଶର ଶାସନ କ'ଣ ଚଳାଇବେ ସେମାନେ? ଏଥିପାଇଁ କଂଗ୍ରେସ ଅଯୋଗ୍ୟ ଆମେ କହୁଛୁ। ଦେଶ ଓ ରାଜ୍ୟ ଶାସନ ପାଇଁ କଂଗ୍ରେସ ଅଯୋଗ୍ୟ ଏଥିପାଇଁ ଆମେ କହୁଛୁ, କାରଣ ତାଙ୍କର ପ୍ରାୟ ନେତା ଶିକ୍ଷିତ ନୁହନ୍ତି। ତା ସାଙ୍ଗକୁ ଆଉ ଏକ କଥା ମଧ୍ୟ ନଜରକୁ ଆସୁଛି, ଯେଉଁ ନେତା ଶିକ୍ଷିତ ଶାସନ ପ୍ରଣାଳୀ ଭିତରେ ପଶିପାରିବେ, ଚଳାଇପାରିବେ ବା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନେଇପାରିବେ, ସେଭଳି ଲୋକଙ୍କୁ କଂଗ୍ରେସ ତାର ଭୋଟ ଦେବା କ୍ଷମତାରୁ ଦୂରେଇ ରଖିଛି ଓ କଂଗ୍ରେସ ସେଭଳି ଲୋକଙ୍କୁ ସାଂଗଠନିକ ମୁଖ୍ୟଙ୍କ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରୁନି। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ସତ୍ୟପ୍ରକାଶ ନାୟକ। ଏହା ଦୃଢ଼ ମତରେ କହିହେବ ଯେ ସେ ଜଣେ ଜ୍ଞାନୀଗୁଣୀ ଲୋକ। ରାଜନୀତିରେ ଯଦି ତାଙ୍କର ଅଭିଜ୍ଞତା ନଥାନ୍ତା ତେବେ ତାଙ୍କୁ କାହିଁକି ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା କଂଗ୍ରେସ? ରାହୁଲ ଗାନ୍ଧୀ ବି ତାଙ୍କ ସହ କଥା ହୁଅନ୍ତି, ତାଙ୍କର କିଛି ନା କିଛି ଭୂମିକା କଂଗ୍ରେସରେ ଥିଲା, ବା ରାହୁଲ ଗାନ୍ଧୀ ଜାଣିଥିଲେ ଯେ ସେ କଂଗ୍ରେସକୁ ଉଠାଇ ପାରିବେ। କିନ୍ତୁ ଏବେକାର ପିସିସି କମିଟିର ସଭାପତି ଜାଣିଲେ ଯେ ଇଏ ଯୋଗ୍ୟ ନୁହନ୍ତି, ଅର୍ଥାତ୍ ଶିକ୍ଷିତମାନଙ୍କୁ ବିଦା କରି ଅଶିକ୍ଷିତମାନଙ୍କୁ କଂଗ୍ରେସରେ ରଖାଯାଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଗାନ୍ଧୀ ବଂଶର ଦବଦବା ରଖିବା ପାଇଁ ଅଶିକ୍ଷିତମାନଙ୍କୁ ଭୋଟ ଦେବାର କ୍ଷମତା ଦିଆଯାଉଛି ବୋଲି ଦଳର ବହୁ ଶିକ୍ଷିତ ନେତା କହୁଛନ୍ତି। ଆଉ ଏଭଳି ଗୋଟିଏ ଭିନ୍ନ ଆଭିମୁଖ୍ୟ ରଖି ଯାଉଥିବା ଦଳକୁ ଶାସନର ଅଧିକାର ବି ମିଳିବା ଉଚିତ ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର। जोड़ी हेबा पाई आमको लाइक फॉलो एवं सब्सक्राइब करंतु। अधिक अपडेट पाई विजिट करंतु आम वेबसाइट thequiver.in।